ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତଙ୍କୁ ଜୟ ଜୟସୁ। ଆଜିର ବାକ୍ୟ ପଠନ ପାଇଁ ଆମେ ମାର୍କ ଲିଖିତ ସୁସମାଚାର 8:11 ଆମେ ପଢ଼ିବା। ଫାରିସିମାନେ ଆସି ଯେଶୁଙ୍କ ସହିତ ଯୁକ୍ତିତର୍କ କରିବାକୁ ଆରମ୍ଭ କଲେ। ସେମାନେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସ୍ୱର୍ଗରୁ ଗୋଟିଏ ନିଦର୍ଶନ ମାଗିଲେ। ସେ ଅନ୍ତରରେ ଦୀର୍ଘଶ୍ୱାସ ନେଇ କହିଲେ, ଏ ଯୁଗର ଲୋକେ କାହିଁକି ନିଦର୍ଶନ ଚାହାନ୍ତି? ମୁଁ ତୁମମାନଙ୍କୁ ସତ୍ୟ କହେ, ଏ ଯୁଗର ଲୋକମାନଙ୍କୁ କୌଣସି ନିଦର୍ଶନ ଦିଆଯିବ ନାହିଁ। ତତ୍ପରେ ଯେସୁ ସେମାନଙ୍କୁ ଛାଡ଼ି ପୁନରାୟ ନୌକାରେ ଚଢ଼ି ଅପର ପାର୍ଶ୍ୱକୁ ଚାଲିଗଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଯେସୁ ବାରମ୍ବାର କହୁଥିବା ଗୋଟିଏ ବିଷୟ ଶୁଣୁଛି ଯେ, ଯାହାର କାନ ଅଛି ସେ ଶୁଣନ୍ତୁ, ଯାହାର ଆଖି ଅଛି ସେ ଦେଖନ୍ତୁ ବୋଲିକିରି। ଆଜିର ସମାଚାରରେ ଆମେ କେତେ ଫାରିସିମାନଙ୍କୁ ଆମେ ଦେଖିପାରିଛୁ ଯେସୁଙ୍କ ଠାରୁ ଗୋଟିଏ ନିଦର୍ଶନ ଚାହିଁକିରି। ବୋଧହୁଏ ଏହିଭଳି ଫାରିସିମାନଙ୍କ ଭଳି ଲୋକମାନଙ୍କୁ ଲକ୍ଷ୍ୟ କରିକିରି ଆଗା ଯେସୁ କହୁଛନ୍ତି, ଯାହାର କାନ ଅଛି ସେ ଶୁଣନ୍ତୁ, ଯାହାର ଆଖି ଅଛି ସେ ଦେଖନ୍ତୁ ବୋଲିକିରି। କାରଣ ଯେସୁଙ୍କର ପାର୍ଥିବ ଜୀବନୀକୁ ଦେଖିଲେ ତାଙ୍କର ଜନ୍ମଠୁ ସେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ସୁଦୀର୍ଘ ଗୋଟିଏ ନିଦର୍ଶନୀ ହିସାବରେ ଆମ୍ଭେମାନେ ଦେଖିପାରିବା। ଯେସୁ ଜନ୍ମ ହେଲା ବେଳକୁ ଗୋଟିଏ ନୂଆ ତାରା ଆକାଶରେ ଉଦିତ ହୋଇଥିଲା। ଯେସୁଙ୍କ ମୃତ୍ୟୁ ସମୟରେ ସେ ଦିନ 12 ହେଲେ ମଧ୍ୟ ଭୂପୃଷ୍ଠ ସବୁ ଅନ୍ଧାରଚ୍ଛନ୍ନ ହୋଇଥିବା କଥା ଆମେ ପଢ଼ୁଛୁ। ଏବଂ ଆମ୍ଭେମାନେ ଦେଖିପାରିଛୁ ତୋଫାନକୁ ସେ ଆଦେଶ କରିକିରି ସ୍ଥଗିତ କରି ରଖିଦେଉଛନ୍ତି। ସମୁଦ୍ର ଲହରୀକୁ ସେ ଶାନ୍ତ କରିପାରିଛନ୍ତି। ଦିନେ 5 ରୁଟିରେ 5,000ରୁ ଅଧିକ ଲୋକମାନଙ୍କୁ ସେ ଖୁଆଇଥିଲେ। ଆଉ ଗୋଟିଏ ଦିନ 7 ରୁଟିରେ ସେ 4,000 ଲୋକମାନଙ୍କ ଉପରେ ସେ ଖୁଆଇ ଦେଇଥିଲେ। ଆମେ ବାଇବଲରେ ପଢ଼ୁଛୁ ଲାଜରଙ୍କୁ ଏବଂ ବିଧବା ସ୍ତ୍ରୀକୁ ତାର ପୁଅ ପ୍ରତି ଦୟା ଦେଖାଇ ଏହି ଉଭୟଙ୍କୁ ମଧ୍ୟ ମୃତ୍ୟୁ ପରେ ସେ ପୁନରୁଦ୍ଧାନ କରିଛନ୍ତି। ପରେ ଗୋଟିଏ ଦିନ ଏହିଭଳି ଫାରିସିମାନଙ୍କ ସମ୍ମୁଖରେ ଆଗ ଗୋଟିଏ କାର୍ଯ୍ୟ ସେ ସାଧନ କରିଛନ୍ତି। ଜଣେ ପକ୍ଷାଘାତୀକୁ ପାପ କ୍ଷମା ଦେଇଲା ପରେ ତାଙ୍କୁ ପାପ କ୍ଷମା ଦେବାର ଅଧିକାର ଅଛି ବୋଲି ଗୋଟିଏ ପ୍ରମାଣ ସ୍ୱରୂପ ସେ ଜନ୍ମଠୁ କେବେ ମଧ୍ୟ ଉଠିନଥିବା ସେ ପକ୍ଷାଘାତୀକୁ କହୁଛନ୍ତି, ଆରେ ମୁଁ ତୁମକୁ କହୁଛି ଉଠ, ତୁମର ଖଟ ଧରିକି ତୁମେ ଚାଲିଯାଅ। ସାଙ୍ଗେ ସାଙ୍ଗେ ସେ ଉଠୁଛନ୍ତି ଏବଂ ତାଙ୍କର କଟ ବୋହିକରି ସେ ଚାଲିଯାଉଛନ୍ତି। ପ୍ରେଜ୍ ଦ ଲର୍ଡ୍। ଏହିଭଳି କଥା ସବୁ ଦେଖିଲା ପରେ ହିଁ ଆଜି ଫାରିସିମାନେ ଆସିକରି ଯେସୁଙ୍କୁ ଆଉ ଗୋଟିଏ ନିଦର୍ଶନ ସେ ମାଗୁଛନ୍ତି। କେତେ କଠିନ ସେମାନଙ୍କର ହୃଦୟ ବୋଲି ଦେଖ, ଏବଂ ସେମାନଙ୍କର ବିଶ୍ୱାସ ମଧ୍ୟ ଅନ୍ଧ। ମାର୍କ 8:18 ପ୍ରଭୁ ପଚାରିଛନ୍ତି, ଆଖି ଥାଇକିରି ମଧ୍ୟ ତୁମେ ଦେଖିପାରୁନ, କାନ ଥାଇକିରି ମଧ୍ୟ ତୁମେ ଶୁଣିପାରୁନ ବୋଲି ଯେସୁ ପଚାରିଥିବା କଥା ଆମେ ଦେଖିପାରିବା। ତେଣୁ ଆମର ଅଖି ଥିବାଟା ଯଥେଷ୍ଟ ନାହିଁ, ଆମର ଆନ୍ତରିକ ଚକ୍ଷୁ ଖୋଲି ଐଶ୍ୱରିକ ବିଷୟ ଆମେ ଦେଖିବାକୁ ଏବଂ ଜାଣିବାକୁ ପଡ଼ିବ। ଅଧିକ ଅଧିକ ନିଦର୍ଶନ ଗୁଡ଼ାକ ମାଗୁଥିବା ଲୋକମାନଙ୍କୁ ଜଣେ ଅନ୍ଧ ପାଖରେ ଆମେ କେତେଟା ଛବି ଗୁଡ଼ାକ ଦେଖାଇଲେ ମଧ୍ୟ ସେ ତ କିଛି ଦେଖିପାରୁନାହିଁ, କିଛି ଅନୁଭୂତି ସେ ପାଇପାରୁନାହାନ୍ତି। ତେଣୁ ଆମ୍ଭେମାନେ
से ही अंधलोक आगे ओदि ओदि छवि देखा बट बढ़ी होती वो से नुआ नुआ अंध दर्शन गुड़ाक यही लोक मान दर्शाऊ माति लिखित चार अध्याय सात पदरे आम पढ़ु तुम्हें तुम प्रभु परमेश्वर को परीक्षा करना सत यही निदर्शन गुड़ाक सब जाणिक देखिक नुआ नुआ निदर्शन चाहूबाट यही प्रभु को परीक्षा कला भाई गोटे कार्य हम जहाँ गोटे पाप कथा भाई भौनी माने एही बोली केते देखी करी मध्यो विश्वास करन थिवो लोक मान को पाई गोटे दंड मध्यो अछि ताहा आमे जानिबा को पड़िबो। माति लिखित समाचार षोल अध्याय षोल पदरे इमती लेखा जे जे माने विश्वास करिवे से मानको दीक्षा स्नान दियो जे माने विश्वास न करिवे से माने दंडित हबो। एही बोली प्रभु नुआ दर्शन देवा को न चाहेकि अविश्वासी लोक मानी दंड मंदिर से निरूपण कर रखिदे भाई भौनी माने येसुंकर ए जीवन सारा कर आश्चर्य गुड़ाक सब निदर्शन रूपे आम ग्रहण करी विश्वास करी आम परित्राण पाइबा को आम योग्यता पाइबा। समस्त को जय जेसु।